ଏଭ୍ରିୱାନ୍, ମୁଁ ଆପଣଙ୍କର ଫ୍ରାଙ୍କି ଗାର୍ଲ ଲିପା। ଆମେ ତିନି ଜଣ ରେଡି ହେଇକି କୁଆଡେ ଚାଲିଲୁ, ଚାଲନ୍ତୁ ଦେଖିବା ଏଇ ଭିଡିଓରେ। Let's go. ଦିନଟି ଥିଲା ସଣ୍ଡେ ଆଉ ଆମର ପ୍ଲାନିଂ ହେଇଥିଲା ଗୋଟେ ମିନି ଚିକେନ ଫିଷ୍ଟର। ସେଥିପାଇଁ ଖବର ଦେଇ ଆମେ ଯାଇ ପହଞ୍ଚିଗଲୁ ଆମର ପ୍ରିୟର ଦିଦିଙ୍କ ପାଖରେ। ପହଞ୍ଚୁ ପହଞ୍ଚୁ ମୁଁ ଲାଗି ଯାଇଥିଲି ମୋ କାମରେ, କାହିଁକି ନା ମୁଁ ତ ନଥିଲେ କିଛି ହବନି। ଆଉ ଆଉ ସେମାନେ ଲାଗି ଯାଇଥିଲେ ସାଲାଡ଼ କରିବାରେ। ସାଲାଡ଼ କରିବା ଭିତରେ ହେଇଯାଇଥିଲା ଆମର ଚିକେନ କଷା ପୁରା ରେଡି। ଏତେ ଦିନ ହଷ୍ଟେଲ ଖାଇବା ପରେ ନିଜ ହାତ ରନ୍ଧା ଖାଇବାର ମଜା ହିଁ କିଛି ଅଲଗା। ସେଥିପାଇଁ ସମସ୍ତେ ବସି ପ୍ରଥମେ ଚିକେନକୁ ଟେଷ୍ଟ କରିଦେଲୁ। ଚିକେନ କଷା ଖାଇବା ଭିତରେ ସେପଟେ ଆମର ଚିକେନ ତରକାରୀ ପୁରା ହେଇଯାଇଥିଲା ରେଡି। ତ ଚିକେନ ତରକାରୀକୁ ସାଇଡ଼ରେ ରଖିକି ଆମର ପ୍ଲାନିଂ ଥିଲା ଟିକେ ପାମ୍ପଡ଼ ଖାଇବାକୁ। ଚିକେନ ହବ, ପାମ୍ପଡ଼ ଟିକେ ହବନି, ମଜା ତ ଆସିବନି ନା। ଏବେ ଆମର ଚିକେନ ସାଲାଡ଼, ପାମ୍ପଡ଼ ହେଇଗଲା ପୁରା ରେଡି। ନା ନା, ଆଉ ଗୋଟେ କିଛି ବାକି ରହିଗଲା ନା। ସେଇଟା କ'ଣ? ଥଣ୍ଡା। ଓହୋ, ତ ସେଥିପାଇଁ ଆମେମାନେ ପୁଣି ଚାଲିଲୁ ଥଣ୍ଡା ଆଣିବା ପାଇଁ। ଥଣ୍ଡା ଆଣି ସାରିଲା ପରେ ଆମର ଖାଇବା କମ୍ପ୍ଲିଟଲି ହେଇଗଲା ରେଡି। ତ ଆମେମାନେ ବସିଲୁ ଏବେ ଖାଇବା ପାଇଁ। ସମସ୍ତେ ବହୁତ ଭଲରେ ଖାଇସାରିଲା ପରେ କିଛି ଥଣ୍ଡା ପିଇ ଦେଇକି ଆମେମାନେ ରେଷ୍ଟ କରିଦେଇଥିଲୁ। 4ଟା ବେଳେ ଦିଦିଙ୍କ ପାଖରେ ବିଦାୟ ନେବାର ଟାଇମ୍ ଆସିଥିଲା। ତ ଦିଦିଙ୍କୁ ଟାଇ ଟାଇ କରିକି ଆମେ ଏବେ ବାହାରିଲୁ ହଷ୍ଟେଲକୁ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।